ଯିଏ ଆପଣଙ୍କଠାରେ ସମ୍ପର୍କ କମ୍ ଓ ଆବଶ୍ୟକତା ଅଧିକ ରଖିଥାଏ, ଏପରି ଲୋକଙ୍କୁ ହୃଦୟଠାରୁ ଦୂରରେ ରଖନ୍ତୁ। ଏ ଭଗବାନ, ହୁଏତ ଖାଇବାକୁ କମ୍ ଦେବୁ, କିନ୍ତୁ ସେଇ ଲୋକଙ୍କ ଠାରୁ ବଞ୍ଚାଇ ରଖିବୁ ଯିଏ ନିଜର କହିକରି ପିଠି ପଛରୁ ଛୁରୀ ମାରିଥାନ୍ତି। ଯଦି ସୁଖୀ ଜୀବନ ବଞ୍ଚିବାକୁ ଚାହୁଁଛ ନା, ତ ଅନ୍ୟର କଥାକୁ ହୃଦୟରେ ଲଗାଇବା ଛାଡ଼ିଦିଅ। ଆମେ ପାଗଳ ନଥିଲୁ ଯେଉଁଠି ତୋର ପ୍ରତ୍ୟେକ କଥାକୁ ମାନୁଥିଲୁ। କେବଳ ତୋର ଖୁସିଠାରୁ ଭଲ ଆଉ କିଛି ଲାଗୁନଥିଲା। ଯାହାକୁ ପାଇବା ପରେ ବଞ୍ଚିବାର ଆଶା ବଢ଼ିଯାଏ, କେବଳ ତାହା ପ୍ରେମ ଅଟେ। ଧୋକେବାଜ ସାଥୀ ଓ ଛାଇରେ କୌଣସି ଫରକ ନଥାଏ। ଦୁହେଁ ଆଲୋକରେ ଆପଣଙ୍କ ସାଥିରେ ରହିଥାନ୍ତି ଓ ଅନ୍ଧାରରେ ଉଭୟ ଯାଇଥାନ୍ତି। ଆପଣମାନଙ୍କର ପ୍ରତିଶୋଧ ଲଢ଼ି କରି ନୁହେଁ, ପରନ୍ତୁ ସାମ୍ନାବାଲା ଲୋକଠାରୁ ଅଧିକ ସଫଳ ହୋଇ ନିଆଯାଇଥାଏ। ସମୟ ଥାଉ ଥାଉ ମଣିଷର ଆଦର କରନ୍ତୁ, କାହିଁକିନା ସମୟ ଆଉ ଥରେ ଫେରି ଆସିପାରିବ, କିନ୍ତୁ ମଣିଷ ଦ୍ୱିତୀୟ ଥର କେବେ ଫେରି ଆସିବ ନାହିଁ। ସବୁବେଳେ ଅନଲାଇନ୍ ରହୁଥିବା ଲୋକ ପ୍ରକୃତ ଜୀବନରେ ବହୁତ ଏକୁଟିଆ ହୋଇଥାନ୍ତି। କେବେ କେବେ ସମୟର ପରିବର୍ତ୍ତନରେ ମିତ୍ର ବି ଶତ୍ରୁ ହୋଇଯାଆନ୍ତି ଓ ଶତ୍ରୁ ବି ମିତ୍ର ହୋଇଯାଆନ୍ତି, କାହିଁକିନା ସ୍ୱାର୍ଥ ବହୁତ ବଳବାନ ହୋଇଥାଏ। ଜୀବନର କୌଣସି ସର୍ଟକଟ୍ ହୁଏ ନାହିଁ। ସଫଳତା ତେବେ ମିଳିଥାଏ ଯେବେ ଆମେ ପ୍ରତ୍ୟେକ ଦିନ ଜୀବନରେ ଅଳ୍ପ ଅଳ୍ପ କରି ଆଗକୁ ବଢ଼ିଥାନ୍ତି। ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛ ନା, ତ କେବେ ବି ଅନ୍ୟଠାରୁ ନିର୍ଭର ହୁଅ ନାହିଁ କି ଅନ୍ୟକୁ ନିର୍ଭର କର ନାହିଁ। ଲକ୍ଷ୍ୟ ସେମାନଙ୍କୁ ମିଳିଥାଏ ଯେ ନିଜ ଗୋଡ଼ରେ ଠିଆ ହୋଇଥାଏ। ଯଦି ଆଖି ବନ୍ଦ ହେବା ପୂର୍ବରୁ ଆଖି ଖୋଲିଯିବ, ପୁରା ଜୀବନ ବଦଳିଯିବ। ଏତେ ବିଳମ୍ବ ବି କରନ୍ତୁ ନାହିଁ କି ସପନ ଉପରେ ହିଁ ରହିଯାଉ ଓ ପୁରା ଜୀବନ ହିଁ ବିତିଯାଉ। ଘର ବଦଳି ଯାଉ ବା ସମୟ ବଦଳି ଯାଉ, କୌଣସି ଦୁଃଖ ନାହିଁ, କିନ୍ତୁ ସବୁଠାରୁ ବଡ଼ ଦୁଃଖ ତେବେ ହୋଇଥାଏ ଯେବେ କେହି ନିଜର ବଦଳି ଯାଇଥାଏ। ସେତେବେଳେ ବହୁତ କଷ୍ଟ ଲାଗିଥାଏ। ଆପଣଙ୍କୁ ଜଣାଅଛି ଆପଣଙ୍କୁ କେଉଁ ଲୋକ ଧୋକା ଦେଇଥାନ୍ତି, ଯାହାକୁ ଆମେ ନିଜ ଜୀବନରେ ସବୁଠାରୁ ଅଧିକ ମୁହୂର୍ତ୍ତ ଦେଇଥାଉ ବା ଭଲ ପାଇଥାଉ, ତା ପାଇଁ ସବୁକିଛି କରିଥାଉ। ସମୟ ସହିତ ଯେ କେହି ବି ବଦଳି ଯାଇଥାନ୍ତି। ଭୁଲ ତାର ନୁହେଁ ଯିଏ ବଦଳି ଯାଇଥାଏ, ଭୁଲ ତ ତାର ଯିଏ ଆଗ ଯେପରି ରହିଯାଇଥାଏ, କୁଆଡ଼େ ବଢ଼ି ପାରିନଥାଏ କି ଆଗକୁ ଯାଇପାରିନଥାଏ। ଅନ୍ୟ ଉପରେ ନିର୍ଭର ହେଉଥିବା ଲୋକ କେବେ ଖୁସିରେ ରହିପାରନ୍ତି ନାହିଁ। ଏଥିପାଇଁ ଏପରି ଯୋଗ୍ୟ ହୁଅ କି ନିଜର ଆବଶ୍ୟକତା ଓ ଇଚ୍ଛାକୁ ଆପଣ ନିଜେ ପୂରଣ କରିପାରିବେ। କାହାକୁ ବି ନିଜର ଏତେ ସମୟ ଦିଅ ନାହିଁ କି ସେ ସମୟ ଆସିବା କ୍ଷଣି ଆପଣଙ୍କର ଉପକାରକୁ ହିଁ ଭୁଲିଯାଉ। ଯିଏ ତୁମକୁ ବୁଝିଥାଏ ଓ ସମୟ ଆସିଲେ ବୁଝାଇଥାଏ, ତାଠାରୁ ବହୁତ ଭଲ ସାଥୀ ଆଉ କେହି ହୋଇପାରିବେ ନାହିଁ। କାହିଁକି ନା ଯେଉଁ ମଣିଷ ନିୟମ ବନାଇ କରି ଆଜିର କାମ ଆଜି କରିବ, ଦେଖିବେ ସେଇ ମଣିଷ ଗୋଟିଏ ଦିନ ଦୁନିଆରେ ରାଜ କରିବ। ଆଜିକାଲି ଲୋକ ହୃଦୟରୁ ଦିଆଯାଇଥିବା ଇଜ୍ଜତରେ ଖୁସି ହୁଅନ୍ତି ନାହିଁ। ଦେଖେଇ ହେବାର ବାହାନାରେ ଇଜ୍ଜତ କରୁଥିବା ଲୋକଟାରେ ଗର୍ବ ଅନୁଭବ କରିଥାନ୍ତି। ସବୁବେଳେ ଲୋକ ମହାନ ହେବାର ଚକ୍କରରେ ମଣିଷ ହେବା ହିଁ ଭୁଲି ଯାଇଥାନ୍ତି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ ଏମିତି ସବୁ ନୂଆ ନୂଆ ମୋଟିଭେସନ୍ ଇନଫର୍ସନାଲ୍ ଷ୍ଟୋରି ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।